ଓମ୍ ନମସ୍କାର। ମୁଁ ଚାଣକ୍ୟ ପାଣିଗ୍ରାହୀ ଆପଣମାନଙ୍କ ସହିତ ଆଜି ଆଉ ଥରେ କିଛି ଘରୋଇ ଉପଚାର ନାହିଁ। ଆପଣମାନେ ସମସ୍ତେ ଦେଖୁଥିବେ, ଇଏ ହେଉଛି ଡାଳିମ୍ବ ଗଛ, ଡାଳିମ୍ବ ଡାଳ ପତ୍ର ଏବଂ ଇଏ ହେଉଛି ଫୁଲ କଢ଼, ଇଏ ହେଉଛି ଆପଣଙ୍କ ଡାଳିମ୍ବ। ପ୍ରାୟ ସବୁ ଜାଗାରେ ଏହି ଡାଳିମ୍ବ ମିଳିଥାଏ। ଡାଳିମ୍ବ ଆମେ ସମସ୍ତେ ପ୍ରାୟ ବ୍ୟବହାର କରିଥାଉ। ପ୍ରାୟ ସବୁଦିନ ଡାଳିମ୍ବ ମିଳିଥାଏ। ଦେଶ ବିଦେଶରେ ବି ଡାଳିମ୍ବ ମିଳିଥାଏ। ଆକୁ ହିନ୍ଦୀରେ ଅନାର କହିଥାନ୍ତି, ସାଂସ୍କ୍ରିଟରେ ଦାଦିମ କହିଥାନ୍ତି, ଓଡ଼ିଆରେ ଡାଳିମ୍ବ କହିଥାନ୍ତି। ଏହି ଡାଳିମ୍ବ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ଆମେ ଆହାର ଖାଦ୍ୟକୁ କିପରି ଭାବରେ ଔଷଧୀୟ ଆୟୁର୍ବେଦିକ ଭାବରେ ବ୍ୟବହାର କରିବା ଆଉ ତାରୁ ଉପକାର ପାଇବା, ତାହା ଆମେ ଜାଣିବା ଉଚିତ। ଏଇ ଡାଳିମ୍ବ ପତ୍ର ଆମେ ସମସ୍ତେ ଦେଖୁଛେ, ଏଇ ଡାଳିମ୍ବ ପତ୍ର ବି ଲାଭକାରୀ। ଏଇ କଢ଼ ଫୁଲ ଦେଖୁଛେ, ତାହା ବି ଆପଣଙ୍କ ଲାଭକାରୀ, ଔଷଧୀୟ ଗୁଣରେ ଭରପୁର ଭାବରେ ରହିଛି। ତା ସହିତ ଡାଳିମ୍ବରେ ବି ଔଷଧ ଗୁଣ ଭରି ରହିଛି। ଆମେ ଦୁର୍ବଳତାକୁ ଦୂର କରିବା ପାଇଁ, ରକ୍ତହୀନତାକୁ ଠିକ୍ କରିବା ସକାଶେ ନିୟମିତ ଭାବରେ ଡାଳିମ୍ବ ଜୁସ୍ ପିଇପାରିବା, ଡାଳିମ୍ବକୁ ନିୟମିତ ଭାବରେ ଖାଇପାରିବା। ଯେଉଁମାନଙ୍କର ରକ୍ତହୀନତା ରହିଛି, ଯେଉଁମାନେ ଦୁର୍ବଳତା ଅନୁଭବ କରୁଛନ୍ତି, ସେମାନେ ଟିକେ ସେନ୍ଧ ଲୁଣ, ଟିକେ ଜିରା ଭାଜିକି ଗୁଣ୍ଡ କରିକି ଯଦି ନିୟମିତ ଭାବରେ ଖାଆନ୍ତି, ତାହେଲେ ସେମାନଙ୍କର ଦୁର୍ବଳତା ଦୂର ହେବା ସହିତ ରକ୍ତହୀନତାରେ ଲାଭ ମିଳିଥାଏ। ଗର୍ଭିଣୀ ସ୍ତ୍ରୀ ନିଶ୍ଚିତ ଭାବରେ ପ୍ରତିଦିନ ପିଇବା ଉଚିତ। ମା ଆଉ ପିଲା ପାଇଁ ଲାଭକାରୀ ହେଇଥାଏ, ଦୁର୍ବଳତାକୁ ଦୂର କରିଥାଏ। ଆପଣଙ୍କୁ ଯେକୌଣସି କାରଣରୁ ଆପଣ ଦୁର୍ବଳ ଅଛନ୍ତି, ଆପଣ ହୃଷ୍ଟପୁଷ୍ଟ ହେଇକରି ଆପଣ ଠିକ୍ ରହିବାର ଅଛି, ତ ନିଶ୍ଚିତ ଭାବରେ ଏହି ଡାଳିମ୍ବ ଖାଇବା ଉଚିତ। ଏଇ ଡାଳିମ୍ବ ପତ୍ର, କଅଁଳ କଅଁଳ ପତ୍ରକୁ ଆପଣ ଯଦି ଛିଡ଼େଇକିରି ଆପଣଙ୍କ 2ରୁ 3 ଗ୍ରାମ ଖଣ୍ଡେ ତାକୁ ଛେଚିକିରି ଆପଣ ପାଣିରେ ପକାଇବେ, ସେଇ ପାଣି 200 ଗ୍ରାମ ପାଣି ପକାନ୍ତୁ, 50 ଗ୍ରାମ ରହିଲେ ରାତି ଶୋଇବା ସମୟରେ ପିଇବା ଦ୍ୱାରା ଆପଣ ଟେନସନ୍ ଦୂର ହୋଇଥାଏ। ଯେଉଁମାନଙ୍କ ନିଦ୍ରାହୀନତା ରହୁଛି, ନିଦ ଆସୁନି, ଟାବଲେଟ୍ ଖାଇବାକୁ ପଡ଼ୁଛି, ସେମାନେ ସେହି ପାଣି 50 ଗ୍ରାମ ପାଣି ଉଷୁମ ଥିବା ଅବସ୍ଥାରେ ରାତି ପିଇକି ଶୋଇବେ, ତାହେଲେ ସେମାନଙ୍କୁ ଗଭୀର ନିଦ୍ରା ଆସିଥାଏ ଆଉ ଟାବଲେଟ୍ର ଦରକାର ପଡ଼ିନଥାଏ। ତା ସହିତ ଏହି ପତ୍ର ଆପଣ ତା'ର ରସ ପାଟିରେ ଛାଲି ପଡ଼ିବା, ପାଟି ଘା ହେବା, ଏହି ସମସ୍ୟାକୁ ଦୂର କରିଥାଏ। ଗରମ କରି ପାଟି କୁଳି କରିପାରିବେ। ଯଦି ଗରମ କରିପାରୁନାହାନ୍ତି, ବାହାର ଜାଗାରେ ଅଛନ୍ତି, ତାହେଲେ ଏଇ ପତ୍ର ବି ଆପଣ ଅଳ୍ପ ପରିମାଣରେ 8-10ଟା ପତ୍ରକୁ ଭଲ ଭାବରେ ଚୁବେଇବେ। ପାଟିର ଚାରିପଟେ ଆପଣ କିଛି ସମୟ ରଖିକିରି ଏପଟ ସେପଟ କରିବେ, ଯାହା ଲାଳ ବାହାରୁଛି ତାହା ବାହାରକୁ ବାହାର କରିଦେବେ। ତାହେଲେ ଆପଣଙ୍କର ପାଟି ଘା, ପାଟି ଛାଲି ପଡ଼ିବା, ଏସବୁ ସମସ୍ୟାରେ ଲାଭ ମିଳିଥାଏ। ଏଇ ଡାଳିମ୍ବ ଖାଇସାରିଲା ପରେ ଡାଳିମ୍ବ ଛାଲି ଆପଣ ରଖିକି ଶୁଖେଇକିରି ତାହେଲେ ଆପଣ ଟିକେ ହଳଦୀ ଗୁଣ୍ଡ, ଟିକେ ସୈନ୍ଧବ ଲୁଣ ପକେଇକିରି ଆପଣ କ'ଣ କରିବେ, ଟିକେ ସୋରିଷ ତେଲ ପକେଇ ଦାନ୍ତରେ ଯଦି ଘଷନ୍ତି, ତାହେଲେ ଦାନ୍ତର ବହୁତ ସମସ୍ୟା ଦୂର ହେବା ସହିତ ଦାନ୍ତ ବଥାରେ ବିଶେଷ ଲାଭ ମିଳିଥାଏ। ଏ ଫୁଲ ଯେତେବେଳେ ଆପଣ ଝଡ଼ି ଯାଇଥାଏ, ସେଇ ଫୁଲକୁ ଆପଣ ବାଟିକିରି ଯଦି ନିୟମିତ ଭାବରେ କିଛି ଦିନ ସେଇ ରସକୁ ଆପଣ ନାକରେ ପକାନ୍ତି, କଢ଼ କିମ୍ବା ଫୁଲର, ତାହେଲେ ଆପଣଙ୍କର ନକ୍ସିର ନାକରୁ ଯେଉଁ ବ୍ଲଡ଼ ପଡ଼ୁଛି ତାହା ଠିକ୍ ହେଇଯାଇଥାଏ। ପେଟ ରୋଗରେ ବହୁତ ଲାଭ ମିଳିଥାଏ। ଏଇ ପାଣିକୁ ଫୁଟେଇକି ଯେଉଁ କ୍ୱାଥ କରିକି ପିଇବେ, ତାହା ଆପଣଙ୍କ ପେଟର ସମସ୍ତ ରୋଗକୁ ଦୂର କରିଥାଏ। ଆଉ ଆପଣଙ୍କର କଅଁଳ ପତ୍ର ପିଇବା ଦ୍ୱାରା ଅନିଦ୍ରା, ତନାବ, ଟେନସନ୍ ଆପଣଙ୍କ ଦୂର ହେଇଯାଇଥାଏ, ଗଭୀର ନିଦ୍ରା ଆସିଥାଏ। ଏହି ପତ୍ରର ରସ ଆପଣ 20ରୁ 25 ମିଲିଗ୍ରାମ ବାହାର କରିବେ, ସୋରିଷ ତେଲ ସେଇ ପରିମାଣରେ କିମ୍ବା ରାଶି ତେଲ ମିଶାଇକି ଆପଣ ଫୁଟେଇବେ। ସେହି ରସକୁ ଯଦି କାନରେ ପକାନ୍ତି, ତାହେଲେ ଆପଣଙ୍କ କାନ ବଥା ଦୂର ହୋଇଯାଇଥାଏ। ଏହି ରସ ଆପଣଙ୍କ ଢିଲାପଣକୁ ବି ଦୂର କରିଥାଏ। ଆପଣଙ୍କର ମାଂସପେଶୀ ଆସ୍ତେ ଆସ୍ତେ କମ୍ ବୟସରେ ଢିଲା ହେଇଯାଉଛି, ଆପଣଙ୍କ ଗାଲର, ଆପଣଙ୍କ ବେକର କିମ୍ବା ଆପଣଙ୍କର ହାତର କିମ୍ବା ଆପଣଙ୍କର ସ୍ତନର, ଏସବୁ ଯାକ ଯଦି କୌଣସି କାରଣରୁ ଯଦି ଢିଲା ହେଇଯାଉଛି, ତାହେଲେ ଏହି ପତ୍ରର ରସକୁ ଛେଚିକିରି ବାହାର କରିବେ। ରସ ଗ୍ରାଇଣ୍ଡର କରିକି ଆପଣ 500 ଗ୍ରାମ ରସରେ ଆପଣ 500 ଗ୍ରାମ ତେଲ ମିଶାଇକିରି ଫୁଟେଇବେ। ଫୁଟି ସାରିଲା ପରେ ଯେତେବେଳେ ପାଣି ଅଂଶ ମରିକି କେବଳ ତେଲ ଅଂଶ ରହିବ, ତାକୁ ଆପଣ ଛାଣିକି ରଖିବେ। ପ୍ରତିଦିନ ନିୟମିତ ଭାବରେ ସେହି ତେଲକୁ ଯେତେବେଳେ ଆପଣ ମାଲିସ କରନ୍ତି, ତାହେଲେ ଆପଣଙ୍କ ଶରୀରର ଢିଲାପଣ ଦୂର ହୋଇଥାଏ, ଆପଣଙ୍କ ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ତା ସହିତ ଆପଣ କୌଣସି ଜାଗାରେ ଯଦି ଘା ହେଇଛି, ବଡ଼ ଘା, ବ୍ରଣ ସବୁ ବାହାରିଥାଏ, ଆପଣଙ୍କର ଏହି ପତ୍ର, ଏହି କଢ଼, ଏଇ ଛାଲିକୁ ବାଟିକିରି ଆପଣ ଯଦି ଲଗେଇ ଦିଅନ୍ତି, ତାହେଲେ ଆପଣଙ୍କର ସେଇ ଘା ବାହାରିବା ଯଦି ବସି ଯାଇଥାଏ, ଅଳ୍ପ ବାହାରିଛି, ଯଦି ବଡ଼ ହୋଇଯାଇଛି ତାହା ବି ପାଚି ଯାଇଥାଏ। 2-3 ଦିନ ଭିତରେ ତାହା ଠିକ୍ ହେଇଯାଇଥାଏ ବାଟିକି ଲଗେଇବା ଦ୍ୱାରା। ପେଟର ସମସ୍ୟାକୁ ବହୁତ ଲାଭ କରିଥାଏ, ମିଳିଥାଏ। ଆପଣଙ୍କର ବେଲକୁ, ଛୋଟ କଷି ବେଲକୁ ଆପଣ କାଟିକି ତାକୁ ଶୁଖେଇବେ, ଆଉ ଏଇ ଡାଳିମ୍ବ ଖାଇସାରିଲା ପରେ ଯେଉଁ ଚୋପା ଅଛି, ତାକୁ ଆପଣ ଛେଚିକି ଯଦି ରଖନ୍ତି କିମ୍ବା ତାକୁ ଫୁଟେଇକି ଯଦି ସେଇ ପାଣି ପିଅନ୍ତି କିମ୍ବା ତାକୁ ଗୁଣ୍ଡ କରି ରଖନ୍ତି, 1 ଚାମଚ ଆପଣଙ୍କ ଡାଳିମ୍ବ ଚୋପାର ଗୁଣ୍ଡ ଆଉ 1 ଚାମଚ ଆପଣଙ୍କ ବେଲ ଗୁଣ୍ଡ ଯଦି ନିୟମିତ ଭାବରେ ଖାଆନ୍ତି, ଆପଣ ପେଟର ସଂଗ୍ରହଣୀ, ଅଳ୍ପ ଅଳ୍ପ ଝାଡ଼ା ହେବା, ପତଳା ଝାଡ଼ା ହେବା, ପେଟ ମୋଡ଼ିବା, ଏସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଇ ଅନାରରେ ଭିଟାମିନ୍ ଏ ରହିଛି, କ୍ୟାଲସିୟମ୍ ରହିଛି, ପ୍ରୋଟିନ୍ ରହିଛି, ଭିଟାମିନ୍ ଡି ରହିଛି, ପୋଟାସିୟମ୍ ରହିଛି, ଯାହା ପେଟକୁ ସଫା କରିଥାଏ। ସେହିପରି ଆପଣଙ୍କର ଅଫେଜ ରହିଛି। ତେଣୁ ଆପଣ ନିୟମିତ ଭାବରେ ଯେତେବେଳେ ମିଳୁଛି, ପେଟର ସମସ୍ୟାକୁ ଦୂର କରିବା ପାଇଁ, ରକ୍ତହୀନତାକୁ ଦୂର କରିବା ପାଇଁ, ପୁଷ୍ଟିହୀନତାକୁ ଦୂର କରିବା ପାଇଁ ଆମେ ଡାଳିମ୍ବକୁ ଖାଇବା, ବ୍ୟବହାର କରିବା, ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ଆଜି ଏତିକି। ଓମ୍, ରହୁଛି, ନମସ୍କାର।